କାଶୀନଗର ବ୍ଲକର 2 ନମ୍ବର ଜୋନ୍ ଅନ୍ତର୍ଗତ ସୀତାପୁର ପଞ୍ଚାୟତର 6 ମାଇଲ ଗ୍ରାମଠାରେ ବିଜେପିର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ 7ଟି ପଞ୍ଚାୟତର ପ୍ରାୟ 400 ଲୋକ ଯୋଗଦାନ କରିଥିଲେ। ପାରଳାଖେମୁଣ୍ଡି ବିଧାୟକ ତଥା ବିଜେପି ସଭାପତି କେ ନାରାୟଣ ରାଓ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନହିତ କାର୍ଯ୍ୟକ୍ରମଗୁଡ଼ିକ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଓ କେମିତି ପହଞ୍ଚିବ ସେହି ବିଷୟରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମର ସବୁ କାର୍ଯ୍ୟ ଜୋନ୍ ନମ୍ବର 2ର ପର୍ଯ୍ୟବେକ୍ଷକ ଦାରୁପୁ କିରଣ କୁମାରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ବରିଷ୍ଠ ନେତା ପି ବାବୁରାଓ ଓ ଡି ରାଜେଶ କୁମାରଙ୍କ ସହ ବହୁ ଜନକର୍ମୀ ଯୋଗ ଦେଇଥିଲେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦଉଛ, ସେଟା କାହିଁକି ବନ୍ଦ କରୁଛ? ସେଟା ବି ଦିଅ, ସେଟା ଦେଲେ ତମେ ଜଣେ ଇଣ୍ଡିଆ ସାର କାର୍ଡ ଗଲେ ବି ସେ କାର୍ଡ କାମ ଦେବ ନା, ଓଡ଼ିଶା କାର୍ଡ ଓଡ଼ିଶାର କାମ ଦେବ, ନହେଲେ ମୁଁ ଦେଇଛନ୍ତି ସେଇଟା ଗଲେ ବିଶାଖାପାଟନା ପର୍ଯ୍ୟନ୍ତ ଯାଇପାରିବ। ମନେକର ତମେ ତିରୁପତି ଗଲ, ନହେଲେ ତମେ କୁଆଡ଼େ ବୁଲିବା ଗଲ ନହେଲେ। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।